ପାର୍ବଣର ପଦଧ୍ୱନି ଶୁଭିଲାଣି ଘଣ୍ଟ ଶଙ୍ଖ ଧ୍ୱନି ଆରମ୍ଭ ହୋଇଛି ଦୁର୍ଗାପୂଜାର ଆଦ୍ୟ ପ୍ରସ୍ତୁତି। ଦୁର୍ଗାପୂଜା କମିଟିମାନଙ୍କ ଦ୍ୱାରା ବୈଦିକ ରୀତିନୀତିରେ କୁଆଖାଇ ନଦୀ ଘାଟରୁ ମାଟି ଉଠାଯାଇ ପୂଜାର୍ଚ୍ଚନା କରାଯାଇଛି। ପାରମ୍ପରିକ ବାଜା ସହ ହୋମଯଜ୍ଞ ଆଉ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ କମ୍ପିଛି କୁଆଖାଇର ପରିବେଶ। ପୌରାଣିକ ମତ ଅନୁସାରେ ଜନ୍ମାଷ୍ଟମୀରେ ଧରାପୃଷ୍ଠକୁ ଆସିଥିଲେ ବିଜୁଳି କନ୍ୟା, ତେଣୁ ଆଜି ସେହି ଜନ୍ମାଷ୍ଟମୀ ଅବସରରେ ମାଙ୍କ ବିଗ୍ରହ ପ୍ରସ୍ତୁତି ନିମନ୍ତେ ମାଟି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଛି। ବିଗତ ବର୍ଷ ଭଳି ଆମର ନୟାପଲ୍ଲୀ ଦୁର୍ଗାପୂଜା ସବୁବେଳେ ଜନ୍ମାଷ୍ଟମୀ କି ମାଙ୍କର ପୂଜା ଯେଉଁ ପାଇଁ ମୂର୍ତ୍ତି ପାଇଁ ମଧ୍ୟ ଅନୁକୂଳ କରାଯାଏ, ସେଥିରେ ଆମେ ସମସ୍ତେ ଆଜି ମେମ୍ବର ଭାଇମାନେ ବା ଶ୍ରଦ୍ଧାଳୁମାନେ ବା ଆମର ଯେଉଁ ଅଞ୍ଚଳରେ ଯେଉଁ ପୂଜାକୁ ଯିଏ ଭଲ ପାଉଛନ୍ତି ଆମ ସାଙ୍ଗରେ ସହଯୋଗ କରିଥାନ୍ତି, ଆମ ସାଙ୍ଗରେ ଏକାଠି ହୁଅନ୍ତି। ଏକାଠି ହୋଇକି ଆମେ ସଂକଳ୍ପ ନେଇଥାଉ ଆଜି ଏଠାରେ ମାଙ୍କର ପୂଜା କେମିତି ଭଲରେ ହେଉ, ବିଶ୍ୱାସ କେମିତି ଶାନ୍ତି ରହୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ। ଜନ୍ମାଷ୍ଟମୀ କି ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ଆମର ପ୍ରାୟ 36 ବର୍ଷ ହେବାକୁ ଯାଉଛି। ଆମର ସବୁ ପ୍ରାୟ ଆମ ନୂଆପଲ୍ଲୀ ଆମେ ତ ବିଶେଷ ଯାଇପାରୁନି, ଆମ ନୂଆପଲ୍ଲୀ ଅଞ୍ଚଳରେ ପ୍ରାୟ 25-30 ମନ୍ଦିର ଆମର ପରିକ୍ରମା ହୁଏ। ପରିକ୍ରମା ହେବା ପରେ ଆମେ ଆମ ମନ୍ଦିର ନିକଟକୁ ଯାଉ, ପ୍ରସାଦ ପ୍ରସାଦ ସେବନ ହୁଏ। ରୀତିନୀତି ଅନୁସାରେ ମୂର୍ତ୍ତି ପ୍ରସ୍ତୁତି ପାଇଁ ମାଟି ଉଠାଯିବା ପରେ ସହର ପରିକ୍ରମା କରି ପୂଜା ମଣ୍ଡପକୁ ମାଟି ନେଇଛି ନୟାପଲ୍ଲୀ ପୂଜା କମିଟି। ସେଭଳି ଶହୀଦନଗର ପୂଜା କମିଟି, ଡୁମଡୁମା ହାଉସିଂ ବୋର୍ଡ ପୂଜା କମିଟି ପକ୍ଷରୁ ବେଶ ପଟୁଆର ସହ ମାଟି ପୂଜା କାର୍ଯ୍ୟକ୍ରମ କରାଯାଇଛି। ଆଜି ହେଉଛି ମା ଦୁର୍ଗାଙ୍କର ପ୍ରଥମ ପର୍ବ। ଆଜି ମା ଦୁର୍ଗା ଜନ୍ମ ହୋଇଥିଲେ, ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ହୋଇଥିଲେ, ତେଣୁ ଯେହେତୁ ମା ଦୁର୍ଗାଙ୍କର ଆଜି ଜନ୍ମଦିନ, ତେଣୁ ଏଇଟା ହେଉଛି ମା ଦୁର୍ଗାଙ୍କର ଆବିର୍ଭାବ ଉତ୍ସବ। ଏ ହେଉଛି ଦୁର୍ଗା ପୂଜା ପର୍ବର ପ୍ରଥମ ପର୍ବ ଆଜି, ତେଣୁ ଆଜି ଦିନରେ ଦୁର୍ଗା ପୂଜା ପାଇଁ ମାଟି ନଈକୂଳରୁ ମାଟି ଅନୁକୂଳ ହୋଇକି ଯାଏ ଏବଂ ଏଗୁଡ଼ିକ ଦୁର୍ଗା ମଣ୍ଡପରେ ରଖାଯିବ। ଦୁର୍ଗା ମଣ୍ଡପରେ ରଖାଗଲା ପରେ ବିଶ୍ୱକର୍ମା ପୂଜା ପରେ 8 ଜାଗାରୁ ମାଟି ଆସି ଅଷ୍ଟମୂର୍ତ୍ତିକାରେ ଏ ମାଟି ମିଶି ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ହେବ। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ଠାରୁ ନଦୀ ପଠାରୁ ମା ମୂର୍ତ୍ତି ପାଇଁ ମାଟି ଉଠାଯାଇଥାଏ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।